ଆମେ ତଥାପି ମୁଁ ଗୋଟେ କରିବି ଆଉ କିଏ ସେ ହୋଇବ ବିଜୁ କରି ଜଣେ ନେତା ଉଛୁଳା ନଈରୁ ଡେଇଁ ଆଣିଥିଲେ ଗୋପବନ୍ଧୁଙ୍କର ଛତା ଆଉ କିଏ ସେ ହୋଇବ ବିଜୁ କରି ଜଣେ ନେତା ଏ ଦେଶର ସିଏ ଦକ୍ଷ ପାଇଲଟ ତାକୁ ନଗାରି ମାଗାଥା ଏ ଦେଶର ସିଏ ଦକ୍ଷ ପାଇଲଟ ତାକୁ ନଗାରି ମାଗାଥା ଇଣ୍ଡୋନେସିଆର ଭୂମିପୁତ୍ର ସେହି ଧନ୍ୟ ତାଙ୍କ ପିତା ମାତା ଆଉ କିଏ ସେ ହୋଇବ ବିଜୁ କରି ଜଣେ ନେତା ରାଉରକେଲାର ଶିଳ୍ପ କାରଖାନା ପାରାଦୀପ ବନ୍ଦର କଥା ବିଶ୍ୱ ଦରବାରରେ ଟେକି ରଖିଅଛି ଓଡ଼ିଆ ଜାତିର ମଥା ଆଉ କିଏ ସେ ହୋଇବ ବିଜୁ କରି ଜଣେ ନେତା ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମରେ ବିଶ୍ୱକୁ ଦେଇଛି ବାର୍ତ୍ତା ଡାକଟା ବିମାନେ ଉଡ଼ାଇ ଆଣିଲେ ସାହାଯ୍ୟର ସୁବର୍ଣ୍ଣ ହାତ ଆଉ କିଏ ସେ ହୋଇବ ବିଜୁ କରି ଜଣେ ନେତା ମିକି ବିମାନ କାରଖାନାର ତ ଥିଲେ ସିଏ ପ୍ରତିଦାତା ଇଞ୍ଜିନିୟରିଂ କଲେଜ ତାଙ୍କରି କଳ୍ପନା ନବ ଉତ୍କଳ ନିର୍ମାତା ଆଉ କିଏ ସେ ହୋଇବ ବିଜୁ କରି ଜଣେ ନେତା ପଞ୍ଚାୟତି ରାଜ ବ୍ୟବସ୍ଥା ଭିତରେ ପଞ୍ଚାୟତ ଦେଲେ କ୍ଷମତା ସ୍ଥାନ ସଂରକ୍ଷଣ ମହିଳାଙ୍କ ପାଇଁ 33 ଭାଗ ବ୍ୟବସ୍ଥା ଆଉ କିଏ ସେ ହୋଇବ ବିଜୁ କରି ଜଣେ ନେତା ଧନ୍ୟ ତାଙ୍କ ପୁତ୍ର ଆମ୍ଭ ମୁଖ୍ୟମନ୍ତ୍ରୀ ଓଡ଼ିଶା ଭାଗ୍ୟ ବିଧାତା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ଟଙ୍କାକେ ଯାଉର ସତା ଆଉ କିଏ ସେ ହୋଇବ ବିଜୁ କରି ଜଣେ ନେତା ଭାରତ ସରକାର ନିକଟରେ ଆଜି ଓଡ଼ିଶାବାସୀଙ୍କ କଥା ବିଜୁଙ୍କ ନାମରେ ଭାରତ ରତ୍ନ ଉପାଧିଙ୍କର ବ୍ୟବସ୍ଥା ଆଉ କିଏ ସେ ହୋଇବ ବିଜୁ କରି ଜଣେ ନେତା କହେ ପୂର୍ଣ୍ଣଚନ୍ଦ୍ର ଧନ୍ୟ ବିଜୁ ବାବୁ ଧନ୍ୟ ଏ ଉତ୍କଳ ମାତା ତାଙ୍କଳରେ ଆଜି ଜନ୍ମ ଦେଇଛି କୋଟି କହିବ ଦାତା ଆଉ କିଏ ସେ